ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Daily Wonder। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଉପାୟରେ ଗୋଟା ଭେଣ୍ଡି ମସଲା ଭଜା ପ୍ରିପେୟାର କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ମୁଁ କିଛି ଭେଣ୍ଡିକୁ ଭଲ ଭାବରେ ଧୋଇ ତାକୁ ସଫା କପଡ଼ାରେ ପୋଛି ନେଇଛି ଏବଂ ଆମେ ଏ ରେସିପି ପ୍ରିପେୟାର କରିବା ପାଇଁ ଭେଣ୍ଡିକୁ ଗୋଟା କାଟିବାକୁ ଆମକୁ ପଡ଼ିବ। ସେଥିପାଇଁ ମୁଁ ଭେଣ୍ଡିର ଆଗପଟ ଆଉ ପଛପଟ କାଟିନି, ତା ମଝିରୁ ଏମିତି ଛୁରୀରେ କାଟି ନେଉଛି। ଧ୍ୟାନ ଦେବେ ଯେମିତି ଭେଣ୍ଡିର ତଳପଟ କଟିବନି, ତଳପଟ ଲାଗିକି ରହିଥିବ ଏବଂ ଆପଣ ଯେଉଁ ପଟ କାଟୁଛନ୍ତି, ସେ ଗୋଟେ ସାଇଡ଼୍ ହିଁ କଟିବ। ସବୁ ଭେଣ୍ଡିକୁ ଏହିପରି ଭାବରେ ଆମେ କାଟିଦେବା। କାଟି ଦେଇ ସାରିବା ପରେ ଆକୁ ସାଇଡ଼୍ କରି ମସଲା ପ୍ରିପେୟାର କରିବା। ଗୋଟିଏ ମିକ୍ସର ଜାର୍ରେ 1 ଚାମଚ ସୋରିଷ, 1 ଚାମଚ ଜିରା, 4ରୁ 5 କୋଲା ରସୁଣ, 2 ପିଞ୍ଚ ଅଦା ଆଉ ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ପାଣି ଦେଇ ଆମେ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବା। ଏବେ ମସଲା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ମସଲାକୁ ଆମେ ଟିକେ ଭାଜି ନେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ 2 ଚାମଚ ତେଲ ଦେଲି। ତେଲ ଟିକେ ଗରମ ହେଇସାରିବା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି। ସେଟା ଟିକେ ଗରମ ହେଇସାରିବା ପରେ ପ୍ରିପେୟାର କରିଥିବା ମସଲାକୁ ସେଥିରେ ଆଡ଼୍ କରିଦେବା ଏବଂ ସାଙ୍ଗେ ସାଙ୍ଗେ ତାକୁ ଚଲେଇ ନେବା। ମିକ୍ସର ଜାର୍ରେ ବହୁତ କିଛି ମସଲା ଲାଗିକି ରହିଯାଇଛି। ସେଥିରେ ମୁଁ ଟିକେ ପାଣି ଆଡ଼୍ କରିକି ଏଇ ମସଲାରେ ଆଡ଼୍ କରିଦେବି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବି। ମସଲା ପୁରା ଭଲ ଭାବରେ ନ ଭାଜି ହେବା ଯାଏ ଆମେ ଏମିତି ମସଲାକୁ ଚଲାଉଥିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଯେତେବେଳେ ଏମିତି ତେଲ ଉପରକୁ ଉଠିବା ଷ୍ଟାର୍ଟ ହେଇଯିବ, ଆପଣ ଜାଣିନେବେ କି ମସଲା ଭାଜି ହେଇ ଆସିଲାଣି। ବାସ୍, ଟିକେ ଡ୍ରାଏ ଡ୍ରାଏ ହେବା ଯାଏ ଆପଣ ତାକୁ ଭଲ ଭାବରେ ଭାଜି ନେବେ। ତାପରେ ମୁଁ ଏବେ ମସଲାକୁ ଗୋଟେ ପାତ୍ରକୁ ବାହାର କରି ତାକୁ ଭଲ ଭାବରେ ଥଣ୍ଡା କରିନେବି। ଏବେ ମସଲା ଆମର ଥଣ୍ଡା ହେଇଯାଇଛି। ମୁଁ ଏବେ ଭେଣ୍ଡି ଭିତରେ ମସଲାକୁ ପୂରେଇବି। ମୋ ହାତରେ ମସଲାକୁ ପୂରଉଛି, ଯାହାଦ୍ୱାରା ବହୁତ ଇଜିଲି ତା ଭିତରେ ମସଲା ପଶିଯିବ। ଏଇଟା ମୋତେ ବହୁତ ସହଜ ଲାଗେ। ଆପଣମାନେ ଚାହିଁଲେ ତାକୁ ଚାମଚରେ ବି ପୂରେଇ ପାରିବେ। ଏଇ ପ୍ରୋସେସ୍ରେ ଆମେ ଗୋଟେ ପରେ ଗୋଟେ ସବୁ ଭେଣ୍ଡିରେ ଏମିତି ମସଲା ପୂରେଇ ନେବା। ଆମେ ଏବେ ଗ୍ୟାସ୍ରେ ତାୱାକୁ ବସାଇ ଟିକେ ଗରମ ହେଇଗଲା ପରେ ସେଥିରେ 2ରୁ 3 ଚାମଚ ତେଲ ଆଡ଼୍ କରିଦେବା ଏବଂ ତେଲ ଟିକେ ଭଲ ଭାବରେ ଗରମ ହେଇସାରିବା ପରେ ଆମେ ଯେଉଁ ମସଲାକୁ ସବୁ ପୂରେଇକି ରଖିଥିଲେ ଭେଣ୍ଡିରେ, ତାକୁ ତେଲରେ ଆଡ଼୍ କରିଦେବା। ଭେଣ୍ଡି ପକାଇବାର ଟିକେ ଟାଇମ୍ ପରେ ଯେତେବେଳେ ଗୋଟେ ସାଇଡ଼୍ ଟିକେ ଟିକେ ସିଝିଯିବ, ତାକୁ ଆମେ ଓଲଟେଇ ଦେବା, ଯାହାଦ୍ୱାରା ସବୁଆଡ଼େ ତେଲ ଲାଗିଯିବ ଆଉ ଭେଣ୍ଡି ଆମର ବହୁତ ଭଲ ଭାବରେ ଭାଜି ହେବ। ଯେପର୍ଯ୍ୟନ୍ତ ଭେଣ୍ଡି ଭଲ ଭାବରେ ଭାଜି ହେଇସାରିନି, ସେ ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଏମିତି ମଝିରେ ମଝିରେ 1 ମିନିଟ୍ 2 ମିନିଟ୍ ଛାଡ଼ିକି ତାକୁ ଆମେ ଏମିତି ଓଲଟେଇ ଦେଉଥିବା, ନହେଲେ ତଳେ ଲାଗିକି ଭେଣ୍ଡି ପୋଡ଼ିଯିବ। ଏବେ ସର୍ଭ କରିବା ପାଇଁ ଆମ ଭେଣ୍ଡି ଭଜା ରେଡ଼ି ହେଇଯାଇଛି। ଆପଣମାନେ ତ ଦେଖିଲେ ଭେଣ୍ଡି ଭଜା ବନେଇବା କେତେ ସହଜ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହ କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।